ବର୍ତ୍ତମାନ ଶୁଣନ୍ତୁ ଭକ୍ତ କବି ରାମଦାସ ବିରଚିତ ଦାଢ଼ିଅତା ଭକ୍ତି। ଆଜି ଏଥିରେ ଶୁଣନ୍ତୁ ବଳରାମ ଦାସ ସମ୍ବାଦର ଦ୍ୱିତୀୟ ଭାଗ। ବେତାର ସମ୍ପାଦନା ଡକ୍ଟର ରବୀନ୍ଦ୍ର କୁମାର ବିହାରୀ, ପୂର୍ବାଭାଷ ଝରଣା ଦାସ, ସଙ୍ଗୀତ ପରିଚାଳନା ଚୌଧୁରୀ ଭାରତୀ କୃଷ୍ଣ ଦାସ, ପ୍ରଯୋଜନା ଦୀପକ ସାମନ୍ତରାୟ। ବଳରାମ ଦାସ। ଆଷାଢ଼ ମାସ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡ ଫାଟି ପଡ଼ୁଛି ଲୋକ ଗହଳିରେ। ଜନସମୁଦ୍ରକୁ ଆଡ଼େଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ି ଚାଲିଛି ତିନି ରଥ। ହଠାତ୍ ସେହି ଲୋକ ଗହଳି ମଧ୍ୟରୁ ନନ୍ଦିଘୋଷ ଉପରକୁ ଉଠି ଆସିଲେ ବଳରାମ ଦାସ। ସେବକ ଅଟକାଇ ଦେଲେ। ଦାସଙ୍କ ଦେହରେ ତାମ୍ବୁଳ ଆଉ କୁଙ୍କୁମର ଗାର ତଥାପି ଲିଭିନି। ଦାସେ ପୁରୀର ବାସିନ୍ଦା, ଜଗନ୍ନାଥଙ୍କ ପରମ ଭକ୍ତ, ସେ କଥା ସମସ୍ତେ ଜାଣନ୍ତି। ଅତଏବ ଶୌଚ ନ ହୋଇ ସିଧା ଗଣିକା ଆଳୟରୁ ରଥ ଉପରକୁ ଉଠି ଆସିଥିବା ବଳରାମ ଦାସଙ୍କୁ ସେବକମାନେ ଗଳା ଧକ୍କା ଦେଇ ତଳକୁ ଠେଲିଦେଲେ। ଅପମାନ, କ୍ରୋଧ, ଦୁଃଖ ଓ ଅଭିମାନରେ ଭକ୍ତ ବଳରାମ ଚାଲିଲେ ବାଙ୍କି ମୁହାଣ ସମୁଦ୍ର ବେଳାକୁ। ସେଠାରେ ବାଲିରେ ତିନି ରଥ ତିଆରି କରି ଜଗନ୍ନାଥଙ୍କୁ ସ୍ମରଣ କଲେ। କହିଲେ, ପ୍ରଭୁ, ତମେ ଯଦି ପ୍ରକୃତରେ ଭକ୍ତ ବତ୍ସଳ, ତେବେ ବଡ଼ ଦାଣ୍ଡ ଛାଡ଼ି ଏଇ ବାଲି ରଥରେ ବିଜେ ହୁଅ। ଭକ୍ତର ଆକୁଳ ପ୍ରାର୍ଥନା ପ୍ରଭୁଙ୍କ କାନରେ ପଡ଼ିବା ପରେ ସେ କ'ଣ ଆଉ ନୀରବ ହୋଇ ରହିପାରିବେ? ପ୍ରକୃତ ଭକ୍ତିକୁ ପରଖିବାର ଶକ୍ତି କ'ଣ ସମସ୍ତଙ୍କ ପାଖରେ ଅଛି? ବୋଧ ହୁଏ ନୁହେଁ। ସେଇଥିପାଇଁ ଯୁଗେ ଯୁଗେ ଅପମାନିତ ହେଇଥାନ୍ତି ଭକ୍ତ, କିନ୍ତୁ ତାର ଭକ୍ତି ପହଞ୍ଚାଇଥାଏ ତାକୁ ତାର ପ୍ରିୟ ଭଗବାନଙ୍କ ନିକଟରେ। ଭକ୍ତ ବଳରାମ ଦାସ ସମ୍ବାଦର ଦ୍ୱିତୀୟ ଅଧ୍ୟାୟ ମନେ ପକାଇ ଦିଏ ଏହି ଚିରନ୍ତନ ସତ୍ୟକୁ। ଜାଣିଲେ ତତକ୍ଷଣ ସେ ଅନ୍ତର୍ଯାମୀ ନାରାୟଣ। ରାଜାଙ୍କୁ କହିଲେ ସପନେ, ତୁ କିମ୍ପା ଚିନ୍ତା କରୁ ମନେ। ଏବେ ମୁଁ କହୁଅଛି ତତେ, ହେ ରାଜା ଶୁଣ ଶୁଦ୍ଧ ଚିତେ।
मोर भकत जेउ जन मोहर नाम करे गान से केबे असुचि नुहई सर्वदा सुचि मंत सेही एणु मो बलराम दास मनरे होइन हरस छामुकु अइला मोहर मारी ताहाकु कले दूर तेणु भकत अभिमाने गला अत्यंत दुख मने बसिला चक्र तीर्थे जाई तही मो पाद पद्म ध्याई ताहा जानिण आम्भे गलु भकत पारु से मिलिलु तेणुटी अछु सेहि स्थाने ए रथ चलिब केसने भकत भावे बांधी अछि आम्भे ता न पारु मुरुछि भकत मोहर शरीर मुहि जाहार प्राणेश्वर भकत रक्षण निमंते चक्र मु धरी अछि हस्ते मोर भक्त को अकारणे दंड विहिले जेउ माने ताहांकु जोड़ी जोड़ी करी बंधाई थिबु दंडधारी तुजे आपणे नृपराण दासंकु कोले बसाइण अनेक गौरव करी घेनी आसिबु दंडधारी बसाई नंदी घोष रथे बांधिबु पाट शाढ़ी माथे बोलिबु यात्रा बेगे कर तेबे चलिब रहुबर बोलिबु यात्रा बेगे कर तेबे चलिब रहुबर
ଶୁଣ ସୁମନ ଏହୁରସ ସାଧୁଙ୍କ ମହିମା ଅଶେଷ ଭକତ ପ୍ରଭୁ ଦୟା ଯେଡ଼େ ବ୍ରହ୍ମା ଇନ୍ଦ୍ରରେ ନାହିଁ ତେଡ଼େ କହିବି ରାମଦାସ ମୋ ପ୍ରଭୁ କମଳା ବିଳାସ ସାଧୁ ଜନଙ୍କ ପାଦ ଗତେ ମୋ ଚିତ୍ତ ରହୁ ଅନୁବ୍ରତେ ଏ ଦାଢ଼୍ୟ ଭକ୍ତିର ସବାଣୀ ଶୁଣି ସଂସାରୁ ତର ପ୍ରାଣୀ ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ ତେଣୁ ଅଧମ ରାମଦାସ ତୋ ପାଦେ ରହୁ ମୋର ଆସ ନିରତେ ଏହି ଆଜ୍ଞା ହେଉ ଏ ଭାବ ମନରୁ ନ ଯାଉ ନିରତେ ଏହି ଆଜ୍ଞା ହେଉ ଏ ଭାବ ମନରୁ ନ ଯାଉ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳରାମ ଦାସ ଦାଢ଼୍ୟତା ମୁଖ୍ୟଣ ନାମ ଚତୁର୍ଦ୍ଦଶୋଧ୍ୟାୟ। ଶୁଣୁଥିଲେ ଭକ୍ତ କବି ରାମଦାସ ବିରଚିତ ଦାଢ଼୍ୟତା ଭକ୍ତି। ଆଜି ଶୁଣୁଥିଲେ ବଳରାମ ଦାସ ସମ୍ବାଦର ଦ୍ୱିତୀୟ ଭାଗ। ବେତାର ସମ୍ପାଦନା ଡକ୍ଟର ରବୀନ୍ଦ୍ର କୁମାର ବିହାରୀ, ପୂର୍ବାଭାଷ ଝରଣା ଦାସ, ସଙ୍ଗୀତ ପରିଚାଳନା ଚୌଧୁରୀ ଭାରତୀ କୃଷ୍ଣ ଦାସ, ପ୍ରଯୋଜନା ଦୀପକ ସାମନ୍ତରାୟ। କଣ୍ଠଦାନ କରିଥିଲେ ତୃପ୍ତି ଦାସ, ଗୀତା ଦାସ, ଶରତ ନାୟକ ଏବଂ ସୁବାସ ଦାସ।